ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ପାଲଟିଲା ସାହାରା, ଦେଖାଇଲା ରୋଜଗାରର ରାସ୍ତା, ସଂଘର୍ଷରୁ ସଫଳତା କାହାଣୀ। ପ୍ରଶିକ୍ଷଣ ନେଇ ଚାକିରି କରି ନିଜ ସ୍ୱପ୍ନର ଘର ତୋଳୁଛନ୍ତି ଗଞ୍ଜାମ ଛତ୍ରପୁର ବ୍ଲକ କରାପଲ୍ଲୀ ଗ୍ରାମର ଦୁଇ ସାହସୀ ଭଉଣୀ। ଏହି ଗ୍ରାମର ବୃନ୍ଦାବନ ସେଠୀଙ୍କ ଦୁଇ ଝିଅ ରିତୁ ଏବଂ ମିଲି ସେଠୀ ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଦିନେ ଝାଟିମାଟି ଘରେ ଜୀବନ ବିତାଉଥିବା ଏହି ଦୁଇ ଭଉଣୀ ଏବେ ଗଢ଼ୁଛନ୍ତି ନିଜ ସ୍ୱପ୍ନର ଘର, ତାହା ପୁଣି ନିଜ ରୋଜଗାର ପଇସାରେ। ଆଉ ଏହି ରୋଜଗାର ତାଙ୍କୁ ଦେଇଛି କେନ୍ଦ୍ର ସରକାରଙ୍କ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା। ପୂର୍ବରୁ ଏହି ଦୁଇ ଭଉଣୀ ମୂଲ ଲାଗୁଥିଲେ ଏକ କାଗଜ ପ୍ଲେଟ୍ ଫ୍ୟାକ୍ଟ୍ରିରେ, କାମ କରି ସ୍ୱଳ୍ପ ମଜୁରୀ ପାଉଥିଲେ ଏବଂ ବଡ଼ କଷ୍ଟରେ ନିଜ ପରିବାର ପ୍ରତିପୋଷଣ କରୁଥିଲେ। ଦିନେ ଗ୍ରାମର ସିଆର୍ପି ଭାବେ କାମ କରୁଥିବା ମୀରା ନାହକ ଏହି ଦୁଇ ଭଉଣୀଙ୍କୁ ଏହି ଯୋଜନା ବିଷୟରେ କହିଥିଲେ ଏବଂ ପରବର୍ତ୍ତୀ ସମୟରେ ଏହି ଦୁଇ ଭଉଣୀ ଭୁବନେଶ୍ୱରରେ ତିନି ମାସ ଟ୍ରେନିଂ ନେବା ପରେ ତାମିଲନାଡୁ ଚେଙ୍ଗାପଲ୍ଲୀରେ ପ୍ଲେସମେଣ୍ଟ ମିଳିଥିଲା। ସେଠାରେ ଏକ କପଡ଼ା ସିଲେଇ କମ୍ପାନୀରେ କାମ କରି ଖାଇବା ପିଇବା ରହିବା ସୁବିଧା ସହ ଦୁଇ ଭଉଣୀ ମିଶିକି ମାସିକ 20,000 ଟଙ୍କା ରୋଜଗାର କରୁଛନ୍ତି। ଆଉ ଏବେ ଘର ତୋଳିବା ସହ ଖୁସିରେ ରହୁଥିବା କହିଛନ୍ତି। ଆମ ସିଆର୍ପି ମ୍ୟାଡ଼ାମ୍ ଭୁବନେଶ୍ୱର ସେଣ୍ଟର କ୍ଲଟନ୍ ବସନ୍ ସେଣ୍ଟରକୁ ନେଇଥିଲେ, ତିନି ମାସ ଟ୍ରେନିଂ ନେଲୁ, ଫେର୍ ତାମିଲନାଡ଼ୁ ଗଲୁ, ଚେଙ୍ଗାପଲ୍ଲୀରେ ରହୁଥିଲୁ, ଖାଇବା ପିଇବା ସବୁ ଭଲ। ସେଇଠି 8 ମାସ ଟ୍ରେନିଂ ନେଇକି ଟ୍ରେନିଂ ନେଇକି 8 ମାସ ସେଠି ଚାକିରି କଲୁ, ଘରୁ ପଇସା ବି ଦେଲୁ, ସବୁ ଘର ଲୋକକୁ ହେଲ୍ପ କଲୁ, ଘର ବି କଲୁ, ଟେକିଲୁ, ସବୁ କଲୁ। ଏବେ ମାସେ ପାଇଁ ଗାଁକୁ ଆସୁଛୁ ବୁଲିକି ଯିବା ପାଇଁ, 11 ତାରିଖରେ ଫେର୍ ଚାଲିଯିବୁ। ତାମିଲନାଡ଼ୁ ଗଲୁ, ତାମିଲନାଡ଼ୁରେ ସେଇ ଚେଙ୍ଗାପାଲ୍ରେ ରହିଲୁ, ଏବେ 8 ମାସ ରହିଲୁ, 8 ମାସ ଯାଏଁ ଘରକୁ ପଇସାପତ୍ର ପଠେଇଲୁ। ଘର ନଥିଲା, ଦୁଇ ଭଉଣୀ ଘର ବି କରିଛୁ, ଘର ପଛକାନି, ପଇସା ବି ଦେଉଥିଲୁ ଘରକୁ। ବର୍ଷେ ପାଖାପାଖି ଚାକିରି କରିବା ସହ ଏବେ ଛୁଟିରେ ଘରକୁ ଆସିଛନ୍ତି, ଆଉ ଜୋରସୋରରେ ଲାଗି ପଡ଼ିଛନ୍ତି ବାପା ମାଆଙ୍କୁ ଘର କାମରେ ସହଯୋଗ କରିବାରେ। ଘର ଏବେ ପ୍ରାୟତଃ ଛାତ ଲେବଲ୍ର ପାଖାପାଖି ଆସିସାରିଲାଣି, ଆଉ କିଛିଦିନ ପରେ ଛାତ ମଧ୍ୟ ପଡ଼ିବ। ସେଥିପାଇଁ ବାଲିଗୋଡ଼ି ସିମେଣ୍ଟ ଆସି ମଧ୍ୟ ଘର ସାମ୍ନାରେ ଗଦା ହେଲାଣି। ରିତୁ ଏବଂ ମିଲିଙ୍କ ମାଆ କୁହନ୍ତି ଏହିସବୁ ସମ୍ଭବପର ହୋଇପାରିଛି ଏହି କେନ୍ଦ୍ର ସରକାରଙ୍କ ଏହି ଯୋଜନା ଏବଂ ଦୁଇ ଭଉଣୀଙ୍କ ପରିଶ୍ରମ ପାଇଁ। ତେବେ ଦେଶ ଏବଂ ଆମ ରାଜ୍ୟର ଅନେକ ଯୁବପିଢ଼ି ଏହି ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ମାଧ୍ୟମରେ ରୋଜଗାର ପାଇଥିବାବେଳେ ଏହି ଦୁଇ ଭଉଣୀ ସେଥିମଧ୍ୟରୁ ଜଣେ। ନିକଟରେ ବିଧାନସଭାରେ ରଖାଯାଇଥିବା ତଥ୍ୟ ଅନୁସାରେ ଆମ ରାଜ୍ୟରେ ଏହି ଯୋଜନାରେ 215,593 ଜଣ ଯୁବକ ଯୁବତୀ ବିଭିନ୍ନ ଟ୍ରେଡ୍ରେ ତାଲିମ ପାଇଛନ୍ତି। ସେମାନଙ୍କ ମଧ୍ୟରୁ 149,603 ଜଣ ବିଭିନ୍ନ ବେସରକାରୀ ସଂସ୍ଥାରେ ନିଯୁକ୍ତି ପାଇଛନ୍ତି, ଯାହା ଦର୍ଶାଉଛି କେନ୍ଦ୍ର ସରକାରଙ୍କ ଏହି ଯୋଜନା ଓଡ଼ିଶାରେ ବେଶ ସଫଳ ରୂପାୟନ ପାଇଛି। ଦୁଇଟା ଝିଅ ଆମ ଗାଁର ମେଳମାନେ ସିଆର୍ପି ମେଳମାନେ ଆଇକିରି ଆମ ଝିଅମାନଙ୍କୁ ଧରିକିରି ଗଲେ ଭୁବନେଶ୍ୱର, ସେଇଠି ମେସିନ୍ ଶିଖିବା ପାଇଁ, ସେଇଠି ଶିଖିଲେ, ଶିଖିକିରି ଏବେ ତାମିଲନାଡ଼ୁ ଯାଇଛନ୍ତି। ଟେଲରିଂରେ 3 ମାସ ଭୁବନେଶ୍ୱରରେ ଟ୍ରେନିଂ କଲେ, ତାପରେ ମୁଁ ଛାଡ଼ିଲା ପରେ ତାଙ୍କେ ପ୍ଲେସମେଣ୍ଟ ଗଲେ ତାମିଲନାଡ଼ୁ। ତାମିଲନାଡ଼ୁରେ ଏବେ 8 ମାସ ହେଲା ତାଙ୍କେ ଚାକିରି କରୁଛନ୍ତି, ମାସକୁ ଦୁଇ ଭଉଣୀ ଯାକ 10,000 ଲେଖେ 20,000 ଟଙ୍କା ଇନକମ୍ କରୁଛନ୍ତି। ତେବେ ଲକ୍ଷ ଲକ୍ଷ ବେକାର ଯୁବକ ଯୁବତୀମାନଙ୍କ ପାଇଁ ଏହି ଯୋଜନା ଏବେ ବରଦାନ ସଦୃଶ ପାଲଟିଥିବା ବେଳେ ଆଗକୁ ଏଥିରେ ଆହୁରି ଅନେକ ଯୁବକ ଯୁବତୀ କୁଶଳୀ ହେବେ ବୋଲି ଆଶା କରାଯାଉଛି। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।